ଆଜିର ଦିନରେ ଭାରତର ଜନସଂଖ୍ୟା 135 କୋଟିରୁ ଅଧିକ, ଯାହାକି ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବହୁଳ ରାଷ୍ଟ୍ର ଭାବେ ପରିଗଣିତ ହେଉଛି। ହେଲେ ଏହି ବିଶ୍ୱରେ ଅନେକ ଦେଶ ରହିଛି ଯେଉଁମାନଙ୍କର ଜନସଂଖ୍ୟା ଭାରତ ତୁଳନାରେ ବହୁତ କମ୍। ହେଲେ ଯେତେ କମ୍ ହେଲେ ବି କୌଣସି ଦେଶର ଜନସଂଖ୍ୟା 10,000ରୁ କମ୍ ନୁହେଁ। ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ଦେଶ କଥା କହୁଛୁ ସେହି ଦେଶର ଜନସଂଖ୍ୟା ଜାଣିଲେ ଆପଣ ତାଜୁବ ହୋଇଯିବେ। ଆମେ କହିବାକୁ ଯାଉଥିବା ଦେଶର ଜନସଂଖ୍ୟା ଯାହା ଭାରତର ଗୋଟିଏ ଗୋଟିଏ ପରିବାରର ଜନସଂଖ୍ୟା ତାହାଠାରୁ ବହୁ ଗୁଣରେ ଅଧିକ। ଆପଣଙ୍କ ହିସାବରେ ଗୋଟିଏ ଦେଶର ଜନସଂଖ୍ୟା ଅତି କମ୍ରେ କେତେ ହୋଇପାରେ? ଅତି କମ୍ରେ ଗୋଟିଏ ଦେଶର ଜନସଂଖ୍ୟା 10,000 ହୋଇପାରେ। କିନ୍ତୁ ବିଶ୍ୱର ଏମିତି ଏକ ଦେଶ ରହିଛି ଯାହାର ଜନସଂଖ୍ୟା ମାତ୍ର 23, ଅର୍ଥାତ୍ ଏହି ଦେଶରେ କେବଳ 23 ଜଣ ବ୍ୟକ୍ତି ହିଁ ରହନ୍ତି। କଥାଟି ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି କଥାଟି ଏକଦମ ସତ। ଏହି ଦେଶଟି ଅଷ୍ଟ୍ରେଲିଆ ମହାଦ୍ୱୀପରେ ଥିବାବେଳେ ଏହାର ନାମ ହେଉଛି ପ୍ରିନ୍ସିପାଲିଟି ଅଫ୍ ହଟ୍ ରିଭର। ଏଠାରେ ରହୁଥିବା 23 ଜଣ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ବେଳେ 75 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଦେଶଟି ପରିବ୍ୟାପ୍ତ। 1970 ମସିହାରେ ଏହି ଦେଶଟି ସୁଘୋଷିତ ଦେଶ ଭାବେ ପରିଗଣିତ ହୋଇଥିଲା। ପ୍ରଥମେ ଏହି ଦେଶଟି ଅଷ୍ଟ୍ରେଲିଆ ସହ ମିଶିଥିବା ବେଳେ 1969 ମସିହାରେ ଅଷ୍ଟ୍ରେଲିଆରେ ଆସିଥିବା ଏକ ବିଲ୍ ଯୋଗୁଁ ଏହି ପ୍ରଦେଶଟି ସ୍ୱତନ୍ତ୍ର ଦେଶ ଭାବେ ନିଜକୁ ଘୋଷିତ କରିଥିଲା। ଇତିହାସ କୁହେ 1969ରେ ଆସିଥିବା ବିଲ୍ ଅନୁଯାୟୀ କୌଣସି କୃଷକ 100 ଏକରରୁ ଅଧିକ ଗହମ ବିକ୍ରି କରିପାରିବ ନାହିଁ। ତେବେ ଲେକିନ୍ ଲିଓନୱାର୍ଡଙ୍କ ପାଖରେ 1300 ଏକରରୁ ଅଧିକ ଜମି ରହିଯାଇଥିଲା। ଏହି ବିଲ୍ କାରଣରୁ ତାଙ୍କର ବହୁ ସଂଖ୍ୟାରେ ଗହମ ନଷ୍ଟ ହୋଇଯାଉଥିଲା, ଯାହାକୁ ବିଚାର କରି ଅଷ୍ଟ୍ରେଲିଆଠାରୁ ସେ ଅଲଗା ହୋଇ ନିଜର ନୂଆ ଦେଶ ବାବଦରେ ଘୋଷଣା କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଦେଶର ସ୍ୱତନ୍ତ୍ର ଜାତୀୟ ପତାକା ଓ ମୁଦ୍ରା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଇଟିଭି ଓଡ଼ିଆ।